अरे अरे जाओ चिली पार लो। अरे चिली पारि भी नहीं पिला दिन रो सांगो तू एही तो 10 12 वर्ष तळे देखाय दिला मरो। हां हां चल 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 जीवा। अच्छा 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 ओ हां। अरे 12 वर्ष गोटे जुग ना ता छोड़ा रेवेन्सा इंस्टिट्यूट रो फेमस इकोनॉमिक्स प्रोफेसर संकेत राय चौधरी मो भोळिया गोटे अखेंचन को चिनी पारिबे सेटा किंचन इनकम टैक्स रो डिप्टी कमिश्नर मिस्टर रवि शर्मा पुरे अकिंचन टिके भाई जदि भूल भाल हे गला हमर टैक्स कैलकुलेशन रे सीधा नॉन अवेलेबल वारंट। अरे घर को डाकियो ना एक जो सारे तो अरे रे हो चल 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 अरे रवि भाजी नमस्कार। नमस्कार तमे केते बे आसिलो आओ सीमा गुडली सब भलो अछन त हां भाजी भलो अछस आओ आपन सब आइ त भलो बसो। अरे तू ट्रेन रे टायर्ड हे गसु जा आगो फ्रेश हे जा आपन टिफिन करिबा आपरे तमे देर भलो बसी गपछु मोर दिटा क्लास अछि मु सादे के पळि आसिबे हला बुझिला रवि ये की प्रोफेसर हेले सब बड़े एंकर काम आज एठी सेमिनार तो काल सेठी कॉन्फ्रेंस की कथा बोझ भारत रो जने प्रख्यात इकोनॉमी प्रोफेसर तो छोटो लोग होई छी। अच्छा बोझ काल मोट के फ्रेशी गप छी हमें फ्रेशी गप से बहुत दिन से क्लियर छी। अच्छा जा त रूम का देखिए दबो जा जोन बाटि मो भागल अरे दी दिन भाई देखे इतने बड़ा जोन रे मु दी दिन वाला की सर्वे करियो मते कहलु। अरे सैंपल सर्वे करियो तू कोन डिटेल इन्वेस्टिगेशन करजु ना कोन डिटेल नकले मते तो भल लागबो तू जानछ। अच्छा छा तू मोर पिला दिन खाली संग नो तू फ्रेंड फिलोसोफर एंड गाइड। अरे सॉरी नहीं आ गुटोटे वेजिटेबल शब्द हो ना ना भज ना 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 गवर्नर को भी
ପ୍ରଫେସର ଭାଇ କଥାରେ ତ କିଛି ଇଣ୍ଟରନାଲ ମିନିଂ ଥିବ। ଠିକ୍ ଅଛି, ତୁ କହିବା ଅନୁସାରେ ମୁଁ ପ୍ରଥମେ ଏଇ ଭିକ୍ଷାରୀ ବାଲାଙ୍କୁ ହିଁ ମୋର ସର୍ଭେ ଆରମ୍ଭ କରିବି। ହଁ, বাবু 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 বুঝিল কুবের ভাই, সতরে তুমি ভিকারী মান ভিতরে সতরে জন কুবের। আরে ছাড়, আজকাল ভিক মগাটা সবুঠ বেস্ট ধান্দা, বুঝিলু বাবু বাবু। হে মা হে মা, হে বা বাবা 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 বাবু। আরে এই রোজগারে ধূলি নাই কি মলি নাই, বাকি বুকর বি নাই, নগদ ইনকম। বাবু বাবু, আরে মো পাখে রেজা নাই। কত টাকা রেজা দকা দৌ না? দৌ না আজ্ঞা। আরে তো কোন 10 টাকা রাখি দেলু স্যার, আজকাল কি কোন 5 টাকা দৌছন্তি? চা কপে পিলে পরা 10 টাকা হেলানি। আরে শুন শুন, আমার ওটে চান্ডাল ভোজন দেয়া হউচি, শনি পূজা হবো, 10 টা ফুল ভিকারি মিলিবে, পুরা চান্ডাল ভলিয়া দেখা যাউতিবে। মিলিবে আজ্ঞা, এ মু আমো ভিকারি অ্যাসোসিয়েশনের সেক্রেটারি তো, আপন যেমতি কইবে পুরা ছিন্ডা কোতরা পিন্ধি 10 টা পঠে দেবি আজ্ঞা। হেলে স্যার, ଏ ଯାହାହେଲା ଆଇଁଷ ଫାଇଁଷ ଟିକେ କରିବି, ନହେଲେ ଆଜିକାଲି ଏଗୁଡ଼ାକ ଜମା ମଙ୍ଗୁ ନାହାନ୍ତି ପରା। କ'ଣ କି ଆଜ୍ଞା, ଏ ଡେଲି ଗୋଟେ ଗୋଟେ କଲ୍ ଆସିଯାଉଛି ପଙ୍ଗତ ଭୋଜନ ପାଇଁ, ତ କେଉଁଠୁ ଆସିବେ ଏତେ ଭିକାରି? ଏ କାର୍ଡ଼ଟା ମୋର ରଖ, ଏଥିରେ ମୋ ଠିକଣା ଅଛି, ଫୋନ୍ କରି ମୋତେ ଜଣେଇ ଦେବୁ। ଆଚ୍ଛା କୁବେର ଭାଇ, ତମେ କ'ଣ ଯିବନି? ଏ ନାଇଁ, ମୋର ଗୋଟେ ବହୁତ ବଢ଼ିଆ ପାର୍ଟିଟେ ଅଛି। ଏ ଚାଣ୍ଡାଳ ଭୋଜନକୁ କିଏ ଯିବ ଖାଲି ଭାତ ଡାଲମା ଖାଇବାକୁ? ଆରେ ସେଠି ତ କ୍ଷୀରି ପୁରୀ ଭାସୁଛି। ଆଚ୍ଛା କୁବେର ଭାଇ, ଢେଙ୍କାନାଳରେ ଯେଉଁ ତିନି ମହଲା ଘର କରି ଫସି ଯାଇଥିଲ, ସେ କେସ୍ ତୁଟିଲାଣି ନା ଅଛି? ସେ କଥା କହନା ରେ ଧନୀ, ଆରେ ଏ ଟିଭି ବାଲା ଫୁସଲା ଫୁସୁଳି କରି ମୋର ଭିଡ଼ିଓଟା ଉଠାଇଦେଲେ, ତାପରେ ଘଣାରେ ପୁରେଇକି ମୋତେ ତ ବୁଲେଇଲେ। ଆଉ ମୋ ମାମୁ ପୁଅ ଭାଇ ଗୋଟେ ପୋଲିସରେ ଥିଲା ବୋଲି ଖସିଗଲି, ନହେଲେ ତ ମାମୁଁ ଘରେ ଚକି ପେଶୁଥାନ୍ତି। ଆଉ ଏଇଟା ଠିକ୍ କଲନି, ଏକାଥରେ ତିନି ମହଲା କରିଦେଲ, ଲୋକଙ୍କର ଆଖି ଦୃଷ୍ଟି ହବନି? ହଁ, ଏ ରେଳଗାଡ଼ିରୁ ଯାହା କମେଇଥିଲି ଆଉ ସବୁ ତ ସେଥିରେ ମାରି ଦେଇଥିଲି। ଆଉ ଏବେ କିନ୍ତୁ ସେ ରୋଜଗାରଟା ମୋ ହାତରୁ ଚାଲିଗଲା। କାହିଁ? ଏଇ ଝିଅ ବାହାରଟା କଲି ତ, ପୁରା ମାଷ୍ଟର କ୍ୟାଣ୍ଟିନ୍ ଏରିଆଟାକୁ ଜୁଇଁକି ଦେଇଦେଲି ଯୌତୁକରେ, ସେ ଏବେ ସେଠି ଭିକ ମାଗୁଛି। ଯାହା ହଉ, ଭଲ ଦୁଇ ପଇସା ରୋଜଗାର କରୁଛି। ହଁ, ଦେଇଦେଲ କ'ଣ, ତମ ଝିଅ ତ ଭୋଗ କରୁଛି, ଆଉ ଅସୁବିଧା କ'ଣ ଅଛି? ଆଚ୍ଛା ଭାଇ, ରେଳଗାଡ଼ିରେ କ'ଣ ଏତେ ଇନକମ? ଆଗରୁ ନଥିଲା ମ, ଏ ଯେବେଠୁ ଏ ଯେଉଁ ତାଳି ମରା ପାଟି ପକେଟ୍ରୁ 10 ଟଙ୍କା ଲେଖାଏଁ ଜବରଦସ୍ତ ଛଡ଼େଇକି ନେବା ଆରମ୍ଭ କଲେ, ସେଇଦିନଠୁ ଏଇ ଯେଉଁ ଟୋକାଟା କାଳିଆ ପାସେଞ୍ଜର ଆମକୁ ତ 10-10 ଟଙ୍କା ବଢ଼େଇ ଦେଉଛନ୍ତି। ଆଉ ଏଇ ଡାଳୁଅ ନାଁରେ ଏ କାନିସିରି ପାଣି ପାଇବା କଥା ଆଉ କ'ଣ? ଏବେ ଗୋଟେ ଡବାରେ ବସିଲେ 200 ଟଙ୍କାରୁ କମ୍ ରୋଜଗାର ନାହିଁ, ଆଉ ଦିନ ତମାମ 10 ଡବାରେ ପଶିଲେ ତ 2000 ଟଙ୍କା ଆଉ କ'ଣ? ଏ 2000 ଟଙ୍କା, ତା ମାନେ ମାସକୁ 60,000। ସଙ୍କେତ ତାହେଲେ ଠିକ୍ କହୁଥିଲା, ଏଇ ଭିକାରୀମାନେ ବି ଟ୍ୟାକ୍ସ ଦେବା କଥା।
ଆରେ କେତେ ପଇସା ହେଲା ମୋର ବାବୁ? ଆରେ ଫୋନ କାହାକୁ କରୁଛୁ? ମୋର ଜଲ୍ଦି ଯିବାର ଅଛି ମ, ଟିକେ ଜଲ୍ଦି କହ, ବହୁତ କାମ ଅଛି। କାଲକୁଲେଟର କ'ଣ? କାଲକୁଲେଟର ବାବୁ। ଆରେ ଅଟୋ ଭଡ଼ା ହିସାବ କରିବା ପାଇଁ ତୋର କାଲକୁଲେଟର ଦରକାର ପଡ଼ୁଛି? ହଉ ହଉ ଶୀଘ୍ର କର, ଶୀଘ୍ର କର। ନାଲୁଗୁନ୍ଦୁଲୁ ନାଲଫାଇ ଆଇଦୁ। ଆରେ ତେଲୁଗୁରେ କ'ଣ କହୁଛୁ, ଓଡ଼ିଆରେ କହ। କହୁଛି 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 ବାବୁ, ଆଣ୍ଟେ ଚାରିଶହ ଚାଳିଶ ପାଞ୍ଚ, ଚାରିଶହ ଚାଳିଶ ପାଞ୍ଚ, ଚାରିଶହ ପଇଁଚାଳିଶ ଟଙ୍କା ବାବୁ। ଆରେ ତୁ ତ ଅଧ ଲିଟର ତେଲ ପଡ଼ିଥିବୁ, ଏତେ ପଇସା କ'ଣ ନେଉଛୁ? ହାଲ୍ଟିଂ ବାବୁ। କ'ଣ ହାଲ୍ଟିଂ? ତୁ ସାଉଦରୀ ବଜାରରେ ବସିଲୁ, ଗଣ୍ଡରପୁରରେ ଘଣ୍ଟାଟେ ରଖିଲୁ, ଆ ତର୍ବା ତା କୋପରିଆରେ ଓହ୍ଲିଲୁ, ତୁ ନିଜେ ହିସାବ କର। ଆରେ ତୋର ତ ତାହେଲେ ଦିନକୁ ଦୁଇ ହଜାର ଟଙ୍କା ହଉଥିବ? ଦୁଇ ହଜାର କୁଆଡ଼େ ଅଣ୍ଟିବ ବାବୁ, ଆଉ ମୋର ଆନ୍ଦେଲବାଲା ସାରେ ପିଲା ମାଇକିଣା ମାନେ ସବୁ ଅଛନ୍ତି, ତାଙ୍କ ପାଖକୁ ଚବିଶ ହଜାର ଟଙ୍କା ପଠେଇ ଦେଉଛି, ଆଉ ଗାଡ଼ି ଭଡ଼ା ଦିନକୁ ଶହେ ଟଙ୍କା, ମୋର ଏଇଠି ପିକା ସିନେମା ଘର ଭଡ଼ା ଦେଉଛି, ଫିର୍ ଆଉ କାଉଛି ହୋଟେଲରେ, ଆଉ ତୁ ହିସାବ କର ବାବୁ, ଦୁଇ ହଜାର କୁଆଡ଼େ ଅଣ୍ଟିବ। ହଉ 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 ନେ ତୁ ଧର, ଚାରିଶହ ପଇଁଚାଳିଶ କହୁଥିଲୁ, ତୋର ଚାରିଶହ ପଚାଶ ଅଛି, ପାଞ୍ଚ ଟଙ୍କା ଅଧିକା ଦେଇଛି। ହଁ ହଁ ବାବୁ ନମସ୍କାର। ନମସ୍କାର, ଇଏ ବି ତ ଟାକ୍ସ ପରଫ୍ୟୁ ଭିତରେ ଆସିଯାଉଛି ବାବୁ। ମର୍ଡର କର, ଚିନ୍ତା ନାହିଁ, ହେଲେ ବାପା ମୁଁ ଯେମିତି କହୁଛି ସେମିତି କହୁଛି, ପୁରା ଖରାବେଳଟାରେ ଯିବୁ, ହାତରେ ଗୋଟେ ଟର୍ଚ୍ଚ ଧରିଥିବୁ, ଟର୍ଚ୍ଚଟା ଜଳୁଥିବ, ଟର୍ଚ୍ଚଟା ଜଳୁଥିବ, ହଁ ତୁ କେମିତି ଖସିବୁ ସେ କଥା ମୁଁ ବୁଝିବି, ହେଲେ ବାପା ଗୋଟେ ପେଟି ନେବି। ଆଜ୍ଞା କ'ଣ ସାବୁନ? ସାବୁନ ନା ବିସ୍କୁଟ? ଆରେ ତୁ ହିନ୍ଦୀ ସିନେମା ଦେଖୁନୁ ଭାଇ, ପେଟି କ'ଣ ଜାଣିନୁ? ହଁ ଦେଖେ ଯେ, ମୋର କିଛି ମନେ ରହେନି ଆଜ୍ଞା। ଗୋଟେ ପେଟି ମାନେ ଲକ୍ଷେ ଟଙ୍କା, ବୁଝିଲୁ? ଆଜ୍ଞା ତାହେଲେ ତ ଆପଣଙ୍କୁ ଇନକମ୍ ଟ୍ୟାକ୍ସ ପଳେଇଯାଉଥିବ। ମୁଁ ନିଜେ ପରା ଟ୍ୟାକ୍ସ କନସଲଟାଣ୍ଟ, ମତେ କିଏ ଟ୍ୟାକ୍ସ ପକେଇବ? ଆସୁଛି ସାର। ହଉ ହଉ ଯା। ଆପଣ କାଇଁ ଉଠିଲେ? ଜରୁରୀ କାମ ପଡ଼ିଲା ଟିକେ। ନାଇଁ ନାଇଁ ନାଇଁ, ବସନ୍ତୁ ବସନ୍ତୁ, ଏଗୁଡ଼ାକ ଥାଉ ଥାକିଲା ମୁଁ, ଆପଣ ବସନ୍ତୁ। କିଛି ନାହିଁ କିଛି ନାହିଁ, ଆପଣ ଓକିଲାତି ନାମଟା ସାଇନ୍ କରି ଯାଆନ୍ତୁ। ହଉ ହଉ ଆଜ୍ଞା, ଆପଣ ଆଠଟା ଭିତରେ ଆସିଥାନ୍ତେ ନା, ଶହେଟା ଟୋକନ ସାଙ୍ଗେ ସାଙ୍ଗେ ସରିଗଲା, ଡାକ୍ତର ଏଭଳି ଆଉ ପେସେଣ୍ଟ ଦେଖିବେନି, ପୁଣି ଯାଇକି ଚାରିଟାରୁ ଛଅଟା, ଆପଣ ଏବେ ଯାଆନ୍ତୁ, ଚାରିଟା ଆଗରୁ ଟିକେ ପଳେଇ ଆସିବେ, ନହେଲେ ସେ ଶହେଟା ଟୋକନ ବି ସରିଯିବ। ଆଚ୍ଛା ସାର୍ ଜଣକୁ କେତେ ଟଙ୍କା ନେଉଛନ୍ତି? ଆପଣ କ'ଣ ନୂଆ ଦୁନିଆ ସାରା ଲୋକ ଜାଣିଛନ୍ତି, ସାର୍ଙ୍କ ଫିସ୍ ପାଞ୍ଚଶହ ଟଙ୍କା। ତାମାନେ ପାଞ୍ଚଶହ ଗୁଣନ ଦୁଇଶହ ମାନେ ଦିନକୁ ଲକ୍ଷେ ଟଙ୍କା? ଓ ମାଇ ଗଡ୍। ଓକେ ଥ୍ୟାଙ୍କ ୟୁ ଥ୍ୟାଙ୍କ ୟୁ। ଆଚ୍ଛା ରବି, ତମର ସର୍ଭେ କାମ କେମିତି ଚାଲିଛି? ସର୍ଭେ କାମ ତ ପୁରା ସରିଗଲା ଭଜ, ଆସିଲା ବେଳେ ଭଜ ଗୋଟେ କଥା ପଚାରି ପଚାରି ଭାବୁଥିଲି, ପଚାରି ପାରୁନି। କ'ଣ କହୁନ? ମୁଁ ଆସିଲା ବେଳେ ଦେଖୁଛି ତମର ଗ୍ୟାରେଜରେ ଦିଦିଟା କାର୍ ଥୁଆ ହେଇଛି, ଅଥଚ ସଙ୍କେତ ପୁରୁଣା ସ୍କୁଟିଟେ ନେଇ ୟୁନିଭର୍ସିଟି ଯାଉଛି, ଲୋକେ କ'ଣ ଭାବୁଥିବେ? ଭାବନ୍ତୁ ଲୋକ ଭାବିବାର ଆମର କ'ଣ ଅଛି, ଆମ ଶକ୍ତି ଅନୁସାରେ ଆମେ ଚଳିବୁ ନା। ବୁଝିଲେ ରବି, ଇଏ ନାଁକୁ ମାତ୍ର ପ୍ରଫେସର, ହେଲେ ମାସ ଶେଷକୁ ଦରମା ଅଣ୍ଟେନି, ପୁଅକୁ ଚେନ୍ନାଇରେ ନାଁ ଲେଖେଇଦେଲେ, ଏଠି କ'ଣ ଇଞ୍ଜିନିୟରିଂ କଲେଜ ନଥିଲା, ମାସକୁ ମାସ ତା ହଷ୍ଟେଲ ଖର୍ଚ୍ଚ ପଠେଇ ପାରୁନାହାନ୍ତି ଯେ, ଏଠୁ ସେଠୁ ଧାର କରି ପଠାଉଛନ୍ତି,
ତମେ ତ ଏଙ୍କୁ ଜାଣିଛ ରବି, ଏଙ୍କର ଦରମା ବ୍ୟତୀତ ଅନ୍ୟ କିଛି ଇନକମ୍ ନାହିଁ। ଆଜିକାଲି କ'ଣ ଖାଲି ଦରମା ପଇସାରେ ଚଳି ହେବ? ହେଲେ ଏଇ ଯେଉଁଟା କାର୍, ଗୋଟେ ଆଲଟ୍ରୋଜ୍ ଆଉ ଗୋଟେ ଆଇଟେନ୍। କାର୍ କ'ଣ ଆମର, ସେ ଘର ମାଲିକର ନା, ଏଇଟା ତ ଭଡ଼ା ଘର, ଏଙ୍କର ଦମ କାହିଁ କଟକ ଟାଉନ୍ରେ ଜାଗା କିଣି ଘର କରିବେ। ଓହୋ, ଆଚ୍ଛା ଘର ମାଲିକ କ'ଣ କରନ୍ତି? ସେ ତହସିଲ ଅଫିସରେ କ୍ଲର୍କ ଅଛନ୍ତି, ତାଙ୍କର ଉଭା ଯେତିକି ପୋତା ସେତିକି। ସେ ଲକ୍ଜରି କାର୍ଟା ସେ ନିଜେ ଚଲାନ୍ତି, ଆଉ ଆଇଟେନ୍ଟାକୁ ଭଡ଼ାରେ ଦିଅନ୍ତି। ଆରେ କ'ଣ, ତମ ଦିଅର ହଜଙ୍କ ଗପ ସରିଲା ନା କ'ଣ? ଆମ ପାଇଁ କିଛି ଚା ଫା ହବ? ଆରେ ହଁ ହଁ, ମୁଁ ନେଇକି ଆସିଛି। ଆଣ ଆଣ ଆଣ। କ'ଣ? ହଁ ସରିଗଲା, ଆଉ ମୋ ସର୍ଭେଟା ମଧ୍ୟ। ହେଲେ ରିପୋର୍ଟର କନ୍କ୍ଲୁଜନ୍ ପୂର୍ବରୁ ତୋର କମେଣ୍ଟଟା କିନ୍ତୁ ମୋର ନିହାତି ଦରକାର। ମୁଁ କ'ଣ କମେଣ୍ଟ ଦେବି? ମୋର ତ ସବୁ ଓଲଟା ସିଧା କଥା, ତୁ ଜାଣିଛୁ। ମୋ କଥା ଅନୁସାରେ ଯଦି ରିପୋର୍ଟ ଦେବୁ, ତୁ ଖାଲି ଗାଳି ଖାଇବୁ, ବୁଝିଲୁ? ଆରେ ତୁ ତ ମୋତେ ପିଲାଦିନରୁ ଜାଣିଛୁ, ସତ କହିବା ପାଇଁ ଗାଳି କ'ଣ, ମାଡ଼କୁ ବି ମୁଁ ଖାତିର କରେ। ତାହେଲେ ଶୁଣ, ମୋ ମତରେ ଇନକମ୍ ଟ୍ୟାକ୍ସ ଏ ଦେଶର ମଧ୍ୟବିତ୍ତ ଲୋକଙ୍କ ପାଇଁ ଗୋଟେ ଅଭିଶାପ। ତା ମାନେ ତୁ କ'ଣ କହିବାକୁ ଚାହୁଁଛୁ, ଏ ଦେଶରେ ଇନକମ୍ ଟ୍ୟାକ୍ସ ବିଲକୁଲ ରହିବା ଉଚିତ ନୁହଁ? ନା, କାହିଁକି ନା ଏ ଦେଶରେ ଲୋକଙ୍କ ଆୟ ଆଉ ଷ୍ଟାଣ୍ଡାର୍ଡ଼ ଅଫ୍ ଲିଭିଂ ଭିତରେ କିଛି ତାଳମେଳ ନଥାଏ। ଜଣେ IAS ଅଫିସର, ମନ୍ତ୍ରୀ, ବିଜନେସ୍ମ୍ୟାନ୍ଙ୍କ ପୁଅ ମାସକୁ ଯଦି ମୋଟେ 10,000 ଟଙ୍କା ଦରମା ବି ପାଉଥାଏ, ସେ ବଡ଼ ଲାଭିସ୍ଲି ଚଳେ, କାହିଁକି ନା ତା ବାପା ମାଆ ମାସକୁ ଆହୁରି 20,000 ଟଙ୍କା ପଠାଉଥିବେ। ହେଲେ ଗୋଟେ ବଡ଼ ଫ୍ୟାମିଲି ଥିବା ଲୋକ ମାସକୁ 50,000 ଟଙ୍କା ପାଇଲେ ବି ସେ ଖାଲି ସବସିଷ୍ଟେନ୍ସରେ, ଆଇମିନ୍ ଖାଲି ଖାଇବା ପିଇବାରେ ତା'ର ଖର୍ଚ୍ଚ ହୋଇଯାଏ। ହଁ, ସେଥିପାଇଁ ତ ଆମ ଇନକମ୍ ଟ୍ୟାକ୍ସରେ ପ୍ରୋଭିଜନ୍ ଅଛି ନା, ଷ୍ଟାଣ୍ଡାର୍ଡ଼େସନ୍। କେତେ? ମାତ୍ର 50,000 ଟଙ୍କା ବର୍ଷକୁ। ହଁ, ମାସକୁ 4,500 ଟଙ୍କାରୁ ବି କମ୍ ପଡ଼ିଲା, ସେତିକିରେ ଚଳିପାରିବ ଗୋଟେ ପରିବାର ଏଇ ମହଙ୍ଗା ଯୁଗରେ? ଅଫକୋର୍ସ ନଟ୍। ତା ଛଡ଼ା ଏଇଟା ଏମିତି ଗୋଟେ ଦେଶ ଯେଉଁଠି ପାଶ୍ଚାତ୍ୟ ଦେଶ ଭଳି ବାପା ମାଆ ବୁଢ଼ାବୁଢ଼ୀ ହୋଇଗଲେ ସେମାନଙ୍କୁ ବୃଦ୍ଧାଶ୍ରମରେ ଛାଡ଼ି ଦିଆଯାଏନି, ବୁଝିଲୁ? ଏଠି ଟିକେ ଥିବା ଘରର ପୁଅଟିଏ ଯଦି ଚାକିରି ବି କରୁଥାଏ, ତଥାପି ତା ବାପା ମାଆ ତା ପାଖକୁ ମାସକୁ ମାସ ପଇସା ପଠାନ୍ତି, କାହିଁକି ନା ତାଙ୍କ ପିଲାଟା ଟିକେ ଭଲରେ ଚଳୁ ବୋଲି। ଆଉ ନଥିବା ଘରର ପୁଅ ଚାକିରିଟାଏ କଲେ ମାସକୁ ମାସ ତା ଘରକୁ ନିଶ୍ଚୟ ଟଙ୍କା ପଠାଏ, ତାଙ୍କ ବାପା ମାଆ ଭାଇ ଭଉଣୀ ଟିକେ ଭଲରେ ଚଳନ୍ତୁ ବୋଲି। କିନ୍ତୁ ପାଶ୍ଚାତ୍ୟ ଦେଶରେ କ'ଣ ହୁଏ, ପୁଅ ରୋଜଗାରକ୍ଷମ ହୋଇଗଲେ ବାପା ମାଆଙ୍କଠୁ ଅଲଗା ହୋଇଯାଏ। ଫ୍ୟାମିଲି ବଣ୍ଡେଜ୍ ବୋଲି କିଛି ଗୋଟେ ଅଛି ସେଠି? ଆଣ ଆଣ, ଚାଟା ଦରକାର ଥିଲା। ଏ ଦେଶରେ ଝିଅ ବିଧବା ହୋଇଗଲେ ତା ବାପା ଭାଇ ତା'ର ଭରଣ ପୋଷଣର ସମସ୍ତ ଦାୟିତ୍ୱ ନିଅନ୍ତି, ଖାଲି ତା'ର ନୁହେଁ, ତା ପୁଅ ଝିଅମାନଙ୍କର ବି। ଆଉ ଝିଅ ବଡ଼ ଥିଲେ ତା'ର ବାହାଘର ବି କରାନ୍ତି। ଏଠି ରୋଜଗାର କରେ ତ ଜଣେ, କିନ୍ତୁ ଖାଇବାକୁ ଥାନ୍ତି 20 ଜଣ। ତେଣୁ ସେମିତିକା ଲୋକକୁ ତା ରୋଜଗାର ଉପରେ ଟ୍ୟାକ୍ସ ପକାଇଲେ ତାକୁ ବାଧିବନି। ଜଏଣ୍ଟ ଫ୍ୟାମିଲି କନସେପ୍ଟ କେବଳ ଏଇ ଦେଶରେ ଅଛି, ଏଠି ବ୍ୟକ୍ତିର ଆୟ ତା'ର ଆର୍ଥିକ ସ୍ୱଚ୍ଛଳତାର ମାନଦଣ୍ଡ ନୁହେଁ। ତେଣୁ ଇନକମ୍କୁ ବେସ୍ କରି କାହା ଉପରେ ଟ୍ୟାକ୍ସ ପକାଇଲେ ସେଇଟା ତା ପାଇଁ ପେନ୍ଫୁଲ୍ ହେବ। ସେଥିପାଇଁ ତ କହୁଛି ଏ ଦେଶରୁ ଇନକମ୍ ଟ୍ୟାକ୍ସ ପୁରା ଉଠାଇଦେବା ଉଚିତ। ଅନ୍ତତଃ ତମ ଡିପାର୍ଟମେଣ୍ଟ ଭଳିଆ ଗୋଟେ ସଂସ୍ଥା ବନ୍ଦ ହୋଇଗଲେ ସରକାରର କେତେ ସେଭିଂ ହେବ ଜାଣିଛୁ? ଏକ ତ ତୁମମାନଙ୍କର ଆପଏଣ୍ଟମେଣ୍ଟ ଆଗରୁ ଇଣ୍ଟରଭ୍ୟୁ ଇତ୍ୟାଦିରେ ଖର୍ଚ୍ଚ, ତାପରେ ତୁମମାନଙ୍କର ହୋଲ୍ ସର୍ଭିସ୍ ପିରିୟଡ଼୍ର ଦରମା, ପର୍ସ, ଘରଭଡ଼ା ଇତ୍ୟାଦିରେ ଖର୍ଚ୍ଚ, ଆଉ ଚାକିରି ପରେ ଗ୍ରାଚୁଇଟି, ପେନ୍ସନ୍ ଇତ୍ୟାଦିରେ ଖର୍ଚ୍ଚ। ତା ଛଡ଼ା ତୁମେ କରୁଛ କ'ଣ? ଦିନ ରାତି ଲାଗି ପଡ଼ି କିଛି ମଳିମୁଣ୍ଡିଆ ଆଉ ଅଳ୍ପ ରୋଜଗାରୀଙ୍କ ଟ୍ୟାକ୍ସ ହିସାବର ଅଙ୍କ କଷି କଷି 2,000-4,000 ଯଦି ଏକ୍ସଟ୍ରା ଏଇ ଟ୍ୟାକ୍ସ ହିସାବ ବାହାର କରିଦେଲ, ତମେମାନେ କୃତ୍ୟକୃତ୍ୟ ହେଇଯାଅ। ବଡ଼ ବଡ଼ ଚୋର ତ ଖସିଯାଆନ୍ତି, ହଁ ଗୋଟେ ଦୁଇଟା ରେଡ୍ କରି କିଛି ଚୋରକୁ ଅବଶ୍ୟ ଧର। ଠିକ୍ ଯେ, ହେଲେ ଇନକମ୍ ଟ୍ୟାକ୍ସ ବନ୍ଦ ହେଲେ ଦେଶର ଇନକମ୍ ଆସିବ କେଉଁଠୁ? ଦୁବାଇ, କୁଏତ, ବାହାମାଜ, ଏମିତି ପୃଥିବୀର 15 ଦେଶରେ ଇନକମ୍ ଟ୍ୟାକ୍ସ ନାହିଁ, ସେସବୁ ଦେଶ ଚାଲୁଛନ୍ତି କେମିତି? ଶୁଣ, ଟ୍ୟାକ୍ସ ତ ଲୋକଙ୍କଠୁ ନିଆଯିବ, କିନ୍ତୁ ଅନ୍ୟ ବାଟରେ, ଇନଡାଇରେକ୍ଟ ସିଷ୍ଟମ୍ରେ।
ଇନଡାଇରେକ୍ଟ ମାନେ କହୁଛି। ଆଚ୍ଛା ତୁ କହିଲୁ ଯଦି ଜଣଙ୍କର ପଇସା ବଳେ ସେ କେମିତି ଖର୍ଚ୍ଚ କରିବ? କିଛି ଲୋକ ସେୟାର, ଡିବେଞ୍ଚର, ବ୍ୟାଙ୍କ ଇତ୍ୟାଦିରେ ତାଙ୍କ ଟଙ୍କା ଇନଭେଷ୍ଟମେଣ୍ଟ କରିବେ, ଆଉ ତାଙ୍କ ଟଙ୍କାକୁ ଦୁଇ ଚାରି ଗୁଣ କରିବାର ଲାଗି ପଡ଼ିବେ। ଆଉ କିଛି ଲୋକ ଲକ୍ଜୁରିରେ ଖର୍ଚ୍ଚ କରିବେ, ଯେମିତିକି କଷ୍ଟଲି କାର୍, ହାଇ ଷ୍ଟାଣ୍ଡାର୍ଡ଼ ଅଫ୍ ଲିଭିଂ, କେତେ ଲୋକ ଗ୍ୟାମ୍ବଲିଂ ବି କରିବେ, ହର୍ସ ରେସ୍, କ୍ୟାସିନୋ ଇତ୍ୟାଦି। ଆଉ ବଳକା ଲୋକ ମଦ ପିଇକି ଟଙ୍କା ଉଡ଼େଇବେ, ଏଇଆ ତ ବେସ୍। ସେହିସବୁ ଜିନିଷରୁ ୱେଟେଜ୍ ଅନୁସାରେ ଟ୍ୟାକ୍ସ କଲେକ୍ସନ୍ କରାଯିବ। ଗୋଟେ ଲକ୍ଜୁରୀ କାର୍ କିଣୁଥିବା ଲୋକ କେବେ ବି ଭାବିବନି ସେ କାର୍ର ଦାମ୍ କେତେ ଆଉ ସେଥିରେ ଟ୍ୟାକ୍ସ କେତେ। ପୁରା ଟଙ୍କାକୁ କାର୍ର ଦାମ୍ ବୋଲି ଭାବି ସେ କାର୍ କିଣିବାକୁ ପ୍ରିପେୟାର୍ଡ଼ ରହିଯିବ। ତାକୁ ସେ ଟଙ୍କାଟା ଦେବାକୁ କଷ୍ଟ ବି ଲାଗିବନି, କାରଣ ସେ ଟ୍ୟାକ୍ସ ଆଦାୟଟା ଫୋର୍ସଫୁଲ୍ ନୁହେଁ, ଭଲେଣ୍ଟାରୀ। ଯଦି ଇନକମ୍ ଟ୍ୟାକ୍ସ କାହାକୁ ହଜାରେ ଟଙ୍କା ବି ଦେବାକୁ ପଡ଼େ, ସେଟା ତାକୁ ଫୋର୍ସଫୁଲ୍ ଲାଗେ ଆଉ ଦେବାକୁ ବାଧେ। ବାହ ବାହ ବାହ, ତୁ ମୋର ଆଖି ଖୋଲିଦେଲୁ ଭାଇ। ଏଥର ମୁଁ ଡିପାର୍ଟମେଣ୍ଟର ସାମ୍ନା କରିପାରିବି, ଆଜି ମୋ ରିପୋର୍ଟଟା ଫାଇନାଲ୍ କରିଦେବି। ସାର୍, ଆଇ ହାଭ୍ ଅଲରେଡ଼ି ଡିସ୍କସ୍ଡ ଇନ୍ ଡିଟେଲ୍ ମାଇ ଅବଜରଭେସନ୍ ଆଜ୍ ପଏଣ୍ଟେଡ଼୍ ଆଉଟ୍ ଇନ୍ ଦିସ୍ ରିପୋର୍ଟ ୱିଥ୍ ଫ୍ୟାକ୍ଟସ୍ ଆଣ୍ଡ ଫିଗର୍ସ। ଓକେ, ବଟ୍ ହ୍ୱାଟ୍ ଇଜ୍ ୟୋର୍ କନ୍କ୍ଲୁଜନ୍? ମାଇ କନ୍କ୍ଲୁଜନ୍ ଇଜ୍ ଦିସ୍ ଡିପାର୍ଟମେଣ୍ଟ ସୁଡ଼୍ ବି ଆବୋଲିଷ୍ଟ।